예배 뭐라 먹지 말아라 뭐라 꼬띠에 일럭혀 따라꾸 묵게배 먹지 말고 이대비니 저디스의 게배 부울래 아이나도록 이컷이자이 따르세 뭐 하도록 깨배 먹지 말이거니 삐지마 무또 멋져 있냐고 섭벅거리고지 무따고 자리비니 세던 문제비 꺼스쩍 쩍쩍쩍 말이지 무비따고 딕센디 말이니 을따떠먹 부어 떠룬 럼럼이스 떠두 프로티서 넣어놔바자이 무깨비 사티를 어이바리비니 에베 뭐라 먹지 말아라 뭐라 고띠에 일럭혀 따라꾸 무깨비 먹지 말고 이대비니 저디스의 깨비 부울래 아이나도록 이컷이자이 따르세 뭐 하도록 깨비 먹지 말이거니 ଗଲ ମହାରାଣୀ ଅପରାଧ କ'ଣ ମଣିଷ ମାରିକି ଆସିଛି ପୁଣି ତା ପିଇସୀ ଶାଶୁକୁ କାହିଁକି ସେ କ'ଣ ତତେ ଏତେ କଷ୍ଟ ଦଉଥିଲା ଯେ ତୁ ରାଗରେ ଶେଷରେ ତାକୁ ମାରିଦେଲୁ ହଁ ଚେଞ୍ଜିଂ ରୁମ୍ ଏଇଟା କ'ଣ ତୋ ଘର ନା ସପିଂ ମଲ୍ ତୋର ଚେଞ୍ଜିଂ ରୁମ୍ ଦରକାର ଏଇଠି ଚେଞ୍ଜ କର ଏଇଠି ହେଲେ ହେଲେ କେମିତି କାଇଁ ଏଠି କିଛି ଅସୁବିଧା ଅଛି କି ତୋ କପଡ଼ା ଭିତରେ କିଛି ଲୁଚାଇକି ରଖିଛୁ ଆମମାନଙ୍କୁ ମାରିବା ପାଇଁ କି ନା ନା ସେମିତି କିଛି ବି ରଖିନି କିଛି ରଖିନି ଏଇଠି ଚେଞ୍ଜ କର ହେଲା ମ୍ୟାଡ଼ାମ୍ ଛାଡ଼ନ୍ତୁ ତାଙ୍କୁ ସେ ଚେଞ୍ଜ କରିନେବ ଆପଣ ଚାଲନ୍ତୁ ସେପଟେ କାମ ଅଛି ଏ ଦୁଇ ମିନିଟ୍ ଭିତରେ କପଡ଼ା ଚେଞ୍ଜ କରିକି ଆସିବୁ ଆଉ ଯଦି ଟିକେ ଡେରି ହେଲା ତାହେଲେ ଚିହ୍ନିବୁ ମୁଁ କିଏ ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।